ମହାପ୍ରଭୁଙ୍କ ପାଖରେ କ'ଣ ଜଣେଇଲେ ଆମେ ଦେଖିଲୁ ଅନେକ ସମୟ ଧରିକି ଆପଣ ଏଇଠି ବସିକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କ'ଣ ଭିତରେ ଭିତରେ ଜପୁଥିଲେ କ'ଣ ସବୁ ଜଣେଇଲେ? ସେ ଜଗନ୍ନାଥ ନା ଜଗନ୍ନାଥ ଆଜ୍ଞା ପାନିପିଟି ବିକିନି ଆସିପାରୁନି କେବେ, ତ ଭଗବାନଙ୍କର ଆଶୀର୍ବାଦ ଥିଲା ଆଜି ଆସିପାରିଛି, ଘର ପରିବାରକୁ କହିନି, କହିଲା ବେଳେ ସେ ମାନେ ମନା କରୁଛନ୍ତି ମୁଁ ଆସିପାରୁନି ସାର୍। ତ ମୁଁ ବହୁତ ଦୁଃଖରେ ସାର୍ ଆଇଛି ଭାରି, ଗୋଟେ ବାଇକ୍ ଲାଡ଼ିକି ବାଇକ୍ରେ 2-3 ଲିଟର ପେଟ୍ରୋଲ ଦେଇକିନା ମୁଁ ସାର୍ ଆଇଛି ଭାରି, ମୁଁ କେମିତି ପ୍ରଭୁକୁ ଟିକେ ଦର୍ଶନ କରିବି ସାର୍, ଆସିପାରୁନି କେବେ ଏ ବେପାର ବନ୍ଧ ଛାଡ଼ି, ମୁଁ ରାକ୍ଷୀ ପୂର୍ଣ୍ଣିମା ବେପାର ଛାଡ଼ି ଆଜି ଆଜ୍ଞା ମୁଁ ଟଙ୍କିଆ ଠଣା ବେପାର କିଛି କରୁନି, ମୁଁ ଆସିଛି ଭାରି ଆଜ୍ଞା, ଏ ରଣ ତୁମକୁ କେମିତି ମୁଣ୍ଡିଆ ଟିକେ ମାରିବି ସାର୍, ମୁଁ ଆସିଛି ଏ ଆଜ୍ଞା କହି ହେବନି ଆଜ୍ଞା, କାକୁ ଦୁଇ ମିନତି ହେଇନା ମୁଁ ପ୍ରଭୁ ଡାକୁଛି, ମୋତେ ପ୍ରଭୁ ଅଧିକା କିଛି ଦରକାର ନାହିଁ, ମୋ ଏ ରୋଷମ 22 ପାସ ମୋର ଲଢ଼ା ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର ବଡ଼ା। କ'ଣ ସକାଳୁ ସକାଳୁ ଯେତେବେଳେ ସିଂହଦ୍ୱାରରେ ପହଞ୍ଚିଲେଣି ଆଉ କିଛି ସମୟ ପରେ ଭିତରକୁ ଯିବେ, ଦର୍ଶନର କ'ଣ ଆପଣ ମନରେ ସବୁ ଆସୁଛି, ଆଗରୁ ଦର୍ଶନ କରିଛନ୍ତି ନା ନାହିଁ, କେଉଁଠୁ ଆସିଥିଲେ ଟିକୁ? ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆଗରୁ ଆସିଛି, 2-3 ଥର ଆସିଛି, ଏଇ ବର୍ଷ ବି ଆଜି ଆସିଛି କାଳିଆଙ୍କ ଦର୍ଶନ ପାଇଁ। ବହୁତ ଭଲ ଲାଗେ ମନ୍ଦିର, ବହୁତ ଭଲ ଲାଗେ ପୁରୀ ସହର, ସବୁଥିପାଇଁ ବହୁତ ଭଲ ଲାଗେ। ଚକା ଆଖିର କଥା କୁହନ୍ତୁ ଟିକେ, ଚକା ଆଖି ଯେତେବେଳେ ଦର୍ଶନ କରନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେତେବେଳେ ଦର୍ଶନ କରନ୍ତି, ରତ୍ନ ସିଂହାସନରେ ଯେତେବେଳେ ଠାକୁରଙ୍କୁ ଦେଖିଦିଅନ୍ତି, ମନ କେମିତି ଲାଗେ? ଆଜ୍ଞା ବହୁତ ବହୁତ ଭଲ ଲାଗେ, କାଳିଆକୁ ଦେଖିବା ପାଇଁ ବହୁତ ଭଲ ଲାଗେ। ସକାଳୁ ସକାଳୁ ମହାପ୍ରଭୁଙ୍କ ପାଖକୁ ଯିବେ, ଇଏ ଯେଉଁ ଗୋଟେ ମନରେ ଥାଏ ଆନ୍ଦୋଳିତ କରେ ମନକୁ ବହୁତ ବହୁତ। କାଲି ରାତିରୁ ଆସିଥିଲେ ଆମେ ଦର୍ଶନ କରିକି ଯାଇଛୁ, ମୁଁ କହିକି ଯାଇଥିଲି କାଳିଆ ଯଦି ଇଚ୍ଛା ଥିବ ଆଜି ଆମେ ପଳାଉଛୁ ବାଲେଶ୍ୱର, ତ ଦେଖା କରିକି ଆଉ ଥରେ ଯିବି, ଠିକ୍ ସେ 4:00 ନିଦ ଭାଙ୍ଗିଗଲା ଆଉ ପୁଣି ଆମେ ଆସିଲୁ। ଜାଣିବାକୁ ଚାହିଁବି ଯେତେବେଳେ ସକାଳର ଦର୍ଶନ ଅର୍ଥାତ୍ ମାନେ ପୁରା ଦିନ ଆରମ୍ଭ ହେବ ମହାପ୍ରଭୁଙ୍କ ଦର୍ଶନରୁ, ତାପରେ ଯେଉଁ ଦିନଟି ଯାଏ କେମିତି? ମୁଁ ସବୁଦିନ କାଳିଆର ମୁହଁ ଚାହିଁକି ଉଠେ, ସବୁଦିନ ସକାଳେ ଉଠେ, ତ ଦିନଟା ବି ଭଲ କଟେ। ଆଉ ଆଜି ମୋର ବହୁତ ଇଚ୍ଛା ଥିଲା ଯାହାକି ଆମେ ଫେରି ଯାଉଛେ, ତ କାଳିଆ ଦର୍ଶନ କରିକି ଫେରିବି, ସେଇଟା କାଳିଆର ହିଁ ପୂର୍ଣ୍ଣ ହେଲା, ଆସିଲେ ଆମେ ଦର୍ଶନ କରିକି ଯିବୁ। ଆଉ ଜାଣିବାକୁ ଚାହିଁବୁ ଯେ ଅନେକ ଭକ୍ତ କୁହନ୍ତି ସେ ଚମତ୍କାରୀ, ଅନେକ ସମୟରେ ସେ ଚମତ୍କାର ଦେଖାଇଛନ୍ତି ଭକ୍ତମାନଙ୍କୁ, କେଉଁ ବି ରୂପରେ ହଉ ଆସିକି ଆପଣଙ୍କ ଦୁଃଖ ବୁଝିଥିବେ, ଆପଣଙ୍କର ଯେଉଁ ଇଚ୍ଛା ପୂରଣ କରିଥିବେ, ଆପଣଙ୍କ ସହିତ ସେମିତି କିଛି ଯଦି ଘଟିଛି ଟିକେ ବର୍ଣ୍ଣନା। ଏଇ 2 ମାସ ତଳେ ମାନେ June 10 ଆସିଥିଲି, ସେତେବେଳେ ଦର୍ଶନ ପାଇନଥିଲି ଠାକୁରଙ୍କର, ଏଠି ବହୁତ ଦୁଃଖ କରିକି ମୁଁ ଯାଇଥିଲି ଯେ କାଳିଆ ଆସିଲି ଏତେ ବାଟରୁ କିନ୍ତୁ ଦେଖିପାରିଲିନି, ମୁଁ ବହୁତ ଦୁଃଖରେ ଯାଉଛି, ତୋର ଯଦି ଡରି ଲାଗିବ ମୁଁ ପୁଣି ଆସିବି। ଯାହା ହଉ 2 ମାସ ଭିତରେ ପୁଣି ଡରି ଲାଗିଲା, ଆସିଲେ ଆଉ ଯେଉଁ 3 ଦିନ ବି ଆସିଲି ସେଇଟା ବହୁତ ଭଲରେ ଦର୍ଶନ ହେଇଛି ପ୍ରଭୁଙ୍କର। ହଁ ହଁ, ଆଉ ଏବେ ବି ସେୟା ଇଚ୍ଛା ଅଛି, କାଳିଆର ପୁଣି ଯଦି ଇଚ୍ଛା ହେବ ତ ଫେର୍ ବି ଆମେ ଆସିବୁ, ଦେଖା କରିକି ଯିବୁ।